ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ଗୋଟିଏ ବିଶେଷ ଅନୁଚିନ୍ତା ମୁଁ କହୁଛି ଆପଣମାନଙ୍କୁ। ନିହାତି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ ଅନୁଚିନ୍ତାକୁ ନିହାତି ଶୁଣନ୍ତୁ ଏବଂ ଟିପିକି ରଖନ୍ତୁ। କାରଣ 12 ମାସ, ବର୍ଷରେ 12 ମାସ, 12 ମାସରେ ଆମେ ପ୍ରତ୍ୟେକ ଦିନ ଗାଧେଇ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର ହୁଅନ୍ତି। କିନ୍ତୁ ମନେ ରଖିବେ, ଜୀବନର ସୁଖ, ସମୃଦ୍ଧି, ଧନ ପ୍ରାପ୍ତି, ଏ ସବୁ ପ୍ରାପ୍ତି ପାଇଁ ସୂର୍ଯ୍ୟ ନମସ୍କାର ନିହାତି ଆବଶ୍ୟକ। ଏବଂ ଖାଲି ସେତିକି ନୁହଁ, 12 ମାସରେ 12ଟା ନାଁରେ ସୂର୍ଯ୍ୟଙ୍କୁ, ପ୍ରତ୍ୟେକ ମାସ ଗୋଟିଏ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ ପ୍ରତ୍ୟେକ ମାସ। ମୁଁ ପ୍ରତ୍ୟେକ ଦିନ ଅନୁଚିନ୍ତାରେ 3 ମାସର ସୂର୍ଯ୍ୟଙ୍କ ନାଁ କହିବି। ଏବେ ଶୁଣନ୍ତୁ। ପ୍ରଥମେ ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼, ଏଇ 3 ମାସରେ କେଉଁ କେଉଁ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ, କହୁଛି। ବୈଶାଖ ମାସରେ ଓମ୍, ବୈଶାଖ ମାସ ସାରା ଏଇ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ। କେଉଁ ନାଁ? ଓମ୍ ତପନ ନାଥାୟ ନମଃ, ବୈଶାଖ ମାସ। ଜ୍ୟେଷ୍ଠ ମାସରେ ଓମ୍ ମିତ୍ରାୟ ନମଃ, ମନେ ରଖିବେ। ଆଷାଢ଼ ମାସରେ ଓମ୍ ରବୟେ ନମଃ। ଅଧିକାଂଶ ଲୋକଙ୍କର, ମା ମାନଙ୍କର, ବାପା ମାନଙ୍କର, ଭାଇମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେବେଳେ ଗୋଟେ କ'ଣ କହନ୍ତି, ପବନ ବେକ, ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢ଼ିଆ କଥା କହୁଛି, ମନେ ରଖିଥାନ୍ତୁ। ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡ଼ିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା। କ'ଣ? ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ। ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶାଇ ଦେବେ। ମିଶାଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧି ଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହେବ, ସେ ଗରମଟାକୁ ଯେଉଁ ଜାଗାରେ ରକା ଧରିଥିବ, ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ। ପରୀକ୍ଷା କରନ୍ତୁ, ଏହା ନିଶ୍ଚିତ ସୁଫଳ ହେବ।